ତାଙ୍କର ପାୱାରରେ ରହିଛନ୍ତି ମନ୍ତ୍ରୀ, ସେ ମନ୍ତ୍ରିମଣ୍ଡଳ ଅଣ୍ଡରରେ ରହୁଛନ୍ତି ଆମର କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚକୁ ପ୍ରେସର ପକେଇଲେ ସିଏ ଆଉ ଧରିବେ କ'ଣ, ତାଙ୍କରି ପ୍ରେସରରେ ତ ରହିକି ସେମାନେ କାମ କରିବେ। ଏହା କହୁଛନ୍ତି ଯେ ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବନି। ନାଇଁ ଆଜ୍ଞା, ସିଏ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ଯେ ନିରପେକ୍ଷ ତଦନ୍ତ କରନ୍ତୁ। ଆଜ୍ଞା ଅଶୋକ ବାବୁ, ଆଜ୍ଞା ମାନେ ଆପଣ କହୁଛନ୍ତି ମନ୍ତ୍ରୀ ନିଜେ କୁହନ୍ତୁ, ମନ୍ତ୍ରୀ ଏପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେଇନାହାନ୍ତି? ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି କି ମିଡ଼ିଆକୁ ବି କହୁନାହାନ୍ତି ଯେ ସେମାନେ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି। ଆମ ବିଧାୟକ, ସିଏ ସ୍ଥାନୀୟ ବିଧାୟକ ହେଇକି ସିଏ କାହିଁ କହୁନାହାନ୍ତି? ନିହାତି ଅଶୋକ ବାବୁ, ଆଉ ଗୋଟେ ବଡ଼ କଥା ଆସୁଛି, ପରୀର ମା ସୌଦାମିନୀ ମ୍ୟାଡ଼ାମ ଯେଉଁ ଅଭିଯୋଗ ଆଣିଥିଲେ, ଆପଣ ଯେତେବେଳେ ଥିଲେ ଏସ୍ପି ବଦମାସ ବୋଲି କାହାକୁ କହିଲେ, ସେ ପୁରା ପ୍ରସଙ୍ଗ କ'ଣ ଥିଲା ଅଶୋକ ବାବୁ? ହଁ, ସେ କାହା ସାଥିରେ କଥାବାର୍ତ୍ତା ହେଉଥିଲେ, କହିଲେ ଦି ଜଣ ବଦମାସକୁ ମୁଁ ଛାବଡ଼ା କରିସାରେ, ଏମିତି କହୁଥିଲେ। ମାନେ ଆପଣ ଦି ଜଣ ହିଁ ସେଇଠି ଉପସ୍ଥିତ ଥିଲେ? ଆଜ୍ଞା। ଏ କଥା ପ୍ରତ୍ୟୁଷ ଦିବାକର ବାବୁ କହିଲେ? ଆଜ୍ଞା, କହିଲେ ଯେ ଦି ଜଣ ବଦମାସକୁ ମୁଁ ଛାବଡ଼ା କରେ। ହଁ ଆଚ୍ଛା, ଇଏ ଗୋଟେ ବଡ଼ ପ୍ରସଙ୍ଗ, ପ୍ରତ୍ୟୁଷ ଦିବାକର ବାବୁଙ୍କର ଇଏ ହେଉଛି ଲାଙ୍ଗୁଏଜ। ଆଉ ଗୋଟେ ବଡ଼ କଥା ଏଠିକି ଆସୁଛି ଯେ ୟା ଭିତରେ ଆପଣ ଏବେ ବି ଭୟଭୀତ ଅଛନ୍ତି କି ପୁଲିସ ଠାରୁ? ଆଜ୍ଞା ଆଜ୍ଞା, ଏବେ ବି ଆମେ ଭୟଭୀତ ହୋଇକି ରହିଛୁ। କୋଉଠି ଅଛନ୍ତି ତ ମୁଁ ପ୍ରଶ୍ନ ପଚାରିବିନି, କାଲି ବି ସେ କଥା ପଚାରି ନଥିଲି, କିନ୍ତୁ ଅଶୋକ ବାବୁ ଏଇଠି ଆପଣ ଡିମାଣ୍ଡ କରୁଛନ୍ତି କି ଆପଣଙ୍କୁ ସୁରକ୍ଷା ଦିଆଯାଉ ବୋଲି? ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ସେଟା କେତେ ଦିନ ପର୍ଯ୍ୟନ୍ତ ଥିଲା ଆପଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ? ସେଟା ତ ତଦନ୍ତ ଧରିଲା ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉ ବୋଲି ଲେଖାଯାଇଥିଲା, ପରୀକୁ ହତ୍ୟା କିଏ କରିଛି ତାକୁ ଧରିଲା ପର୍ଯ୍ୟନ୍ତ ଆଉ ସୁରକ୍ଷା ଦିଆଯାଉ ତା ବାପା ମାଆକୁ। ଆଚ୍ଛା ଅଶୋକ ବାବୁ, ଏଇଠି ମାନେ ମନ୍ତ୍ରୀଙ୍କ ଇସ୍ତଫା ବା ସେ ମନ୍ତ୍ରିମଣ୍ଡଳରୁ ଯିବା ଆବଶ୍ୟକ, ବିରୋଧୀ ଏଇଥିପାଇଁ ଏଇ କଥା କହୁଛନ୍ତି, ସେ ରହିଲେ ଚାପ ପକେଇବେ କ୍ରାଇମବ୍ରାଞ୍ଚ ଉପରେ? ଆଜ୍ଞା, ଆମେ କହିବୁନି ଯେ ମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ, ମନ୍ତ୍ରୀ କହନ୍ତୁ ଯେ ନିରପେକ୍ଷ ତଦନ୍ତ ହଉ, ଏ କଥା ଆମେ ଚାହୁଁଛୁ। ଓକେ, ଅଶୋକ ବାବୁ କହୁଛନ୍ତି ଯେ ମନ୍ତ୍ରୀ କୁହନ୍ତୁ, ସାମ୍ନାକୁ ଆସନ୍ତୁ ଆଉ କୁହନ୍ତୁ, ଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ନିରପେକ୍ଷ ତଦନ୍ତ ହବ। ମନ୍ତ୍ରୀ ଅରୁଣ ସାହୁ ଏପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ସେଇଥିପାଇଁ ସେ କହୁଛନ୍ତି ଯେ ଆପଣ କୁହନ୍ତୁ ଯେ ନିରପେକ୍ଷ ତଦନ୍ତ ହବ, କିନ୍ତୁ ଆପଣ ସେ କଥା କହିବେନି। ଅଶୋକ ବାବୁ, ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ କେବେ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି, ଆପଣ କେତେ ଥର ତାଙ୍କୁ ଫୋନ କରିଛନ୍ତି? ହଁ, ଫୋନ କରିଛୁ ଆମେ ବହୁତ ଥର, କିନ୍ତୁ ସେ ତିନି ଥର ଚାରି ଥର ଧରିଛନ୍ତି, ତା ଭିତରେ ସେ କରୋନା ଥରେ କହିଛନ୍ତି, ଆଉ ଦୁଇ ଥର କହିଛନ୍ତି ଯେ ମୁଁ ଏସ୍ପିଙ୍କୁ 9 ଥର ଫୋନ କଲିଣି ଆଉ ସିଏ ନ କରିବାକୁ ମୁଁ କ'ଣ କରିବି ବୋଲି ଏମିତି କହିଥିଲେ। କିନ୍ତୁ ବାବୁଲି ନାୟକକୁ ଘଣ୍ଟ ଘୋଡ଼ିବା ପାଇଁ ଏସବୁ ହେଇଥିଲା ଅଶୋକ ବାବୁ? ଆଜ୍ଞା ଆଜ୍ଞା, ଏସବୁ ତ ହେଇଛି, ଏସ୍ପି ଠାରୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ଘଣ୍ଟ ଘୋଡ଼ାଉଛନ୍ତି ବାବୁଲି ନାୟକକୁ। ଅଶୋକ ବାବୁ, ଆଜ୍ଞା, ଏ ବାବୁଲି ନାୟକ ସେ କଣ ଆପଣଙ୍କ ପାଖ ଘର ପାଖାପାଖି ଲୋକ? ହଁ, ଏ ଆମ ଘରଠୁ ଆଉ 8 ଘର 10 ଘର ଛାଡ଼ା। ସେ କଣ ତାଙ୍କର ମାନେ ସେ ତାଙ୍କ ସ୍ତ୍ରୀ କଣ ରାଜନୀତି କରନ୍ତି? ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କ ସ୍ତ୍ରୀ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସିଏ ରାଜନୀତି କରନ୍ତି, ଏବେ ବି ଇଲେକ୍ସନ ସମୟରେ ସିଏ ବି କ୍ୟାମ୍ପେନିଂ କରିଛନ୍ତି ଅରୁଣ ସାହୁଙ୍କ ଫଳରେ, ଆଉ ସେ ରାଜନୀତି ଫୁଲ ରାଜନୀତିରେ ଅଛନ୍ତି ଆମର ପଞ୍ଚାୟତରେ। ଆଚ୍ଛା, ସେ ବାବୁଲି ନାୟକ ତାଙ୍କ ପୁଅ କ'ଣ ଚାକିରି କରନ୍ତି? ସେ ଫରେଷ୍ଟର କଣ୍ଟ୍ରାକ୍ଚୁଆଲରେ ରହିଛି। ଆଜ୍ଞା, ଫରେଷ୍ଟର ଗାର୍ଡ କଣ୍ଟ୍ରାକ୍ଚୁଆଲରେ ସେ ରହିଛି, ଫରେଷ୍ଟ ଗାର୍ଡ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଆଚ୍ଛା ବାବୁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଯୋଉ କିଡନି ଚୋରି କଥା, ଆଜ୍ଞା, ଏଇଟା କ'ଣ ମାନେ ଏଇ ଅଭିଯୋଗର ଆଧାର କ'ଣ ଆଉ କେମିତି ସେମାନେ କ'ଣ କରନ୍ତି, କିଏ କିଏ? ହଁ ହଁ, ସେ ବାବୁଲି ନାୟକ ତାର ପାର୍ଟନର ଅଛନ୍ତି, ଆଉ ସିଏ ଟୋକା ଦଳକୁ ଧରିକି ଗାଁରେ ସିଏ ମଦ ମାଂସ ଖୁଆଉଛି ହାତରେ ରଖିଛି, ଆଉ ସେ ଗୋଟେ ପାର୍ଟନରକୁ ଧରିକି ସିଏ ଏଇ କାମ ନୟାଗଡ଼ରେ ରାକେଟ୍ ଚଲେଇଛନ୍ତି। ମାନେ ନୟାଗଡ଼ରେ ଗୋଟେ କିଡନି ଚୋରି ରାକେଟ୍ ଚାଲିଛି, ଛୋଟ ଛୋଟ ପିଲା ତାର ଶିକାର ହେଉଛନ୍ତି? ଆଜ୍ଞା ଆଜ୍ଞା, ଆଉ ଆପଣ ବି ଏ କଥା ପୁଲିସକୁ ଆପଣ କହିଥିଲେ? କହିଛି ଆଜ୍ଞା, ଏ କଥା କହିଛି, ସେ କହିଲେ ଏସ୍ପି କହିଲେ ଗଞ୍ଜେଇ କଥା ଆମେ ଜାଣିଛୁ, ଗଞ୍ଜେଇ କାରବାର ସବୁ ଚାଲିଛି, କି କିଡନି ଚୋରି ରାକେଟ୍ ଆମେ ଏପର୍ଯ୍ୟନ୍ତ ଠାବ କରିପାରି ନାହୁଁ। ମୁଁ କହିଲି ଆଜ୍ଞା, ତାହେଲେ ଧରନ୍ତୁ ନା, ଆମକୁ ତଥ୍ୟ ଦିଅ, ଯୋଉଠୁ ଯାହା ତଥ୍ୟ ମିଳୁଛି। ମୁଁ କହିଲି ହଁ ଦେବୁ, ଆମେ ଦେଉଛୁ। କିନ୍ତୁ ଅଶୋକ ବାବୁ, ଯଦି ମନ୍ତ୍ରୀ ସେଠୁ ଇସ୍ତଫା ଦେବେନି ବା ତାଙ୍କୁ ବାହାର କରାଯିବନି, ତାହେଲେ ନିରପେକ୍ଷ ତଦନ୍ତ କେମିତି ହବ? ଆପଣଙ୍କୁ ଏବେ ବି ବିଶ୍ୱାସ ଅଛି ଯେ ମନ୍ତ୍ରୀ ଯାହା କହିବେ ସେୟା କରିବେ ବୋଲି?
ଆଜ୍ଞା ଆଜ୍ଞା, ମନ୍ତ୍ରୀ କହିଲେ ସେ ତାଙ୍କର ଯୋଉଦିନ କହିଲେ ଅର୍ଗସୁନ୍ଦର ଯୋଉ ମନ୍ତ୍ରୀଙ୍କ ସାଥିରେ ଲାଇଭରେ କଥା ହେଲେ କହିଲେ ସେଇଦିନ ହିଁ ଆଜ୍ଞା ରେଡ୍ କରିକି ସେମାନେ ଧରିଛନ୍ତି, 14 ଜଣଙ୍କୁ ନେଇ ନେଲେ ଆଉ ତାପରେ ଦଫା ମନ୍ତ୍ରୀ ପୁଣି ପରେ କହିଲେ ଦଫା ଦିଅନି ବୋଲି ଦଫା ନ ଦେଇକି ତାଙ୍କୁ ଛାଡ଼ିଦେଲେ। ନା ଆପଣଙ୍କୁ ଲାଗୁଛି ଯେ ବାବୁଲି ନାୟକକୁ ଛାଡ଼ିକି ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ ସହଯୋଗ କରିବେ? ନା ଆଜ୍ଞା, ସହଯୋଗ କରିବେନି। ଇସ୍ତଫା ତ ନିହାତି ଦରକାର, ସେ କଥା ମୁଁ କହିବିନି ଆଜ୍ଞା। ମନ୍ତ୍ରୀ ପଦ ମୁଁ ଦେଇନି କି ମୁଁ କହିବିନି, ସେ ମନ୍ତ୍ରୀ ପଦରୁ ବାହାରନ୍ତୁ ଆଜ୍ଞା। କିନ୍ତୁ କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରିବ ନା ସିବିଆଇ ଇନକ୍ୱାରୀ ହେଲେ ଆହୁରି ଭଲ ନ୍ୟାୟ ପାଇବେ ବୋଲି ଆପଣ ଆଜ୍ଞା? ସିବିଆଇ ଇନକ୍ୱାରୀ ହେଲେ ଆହୁରି ଭଲ।